ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ ଜଳବନ୍ଦୀ ହୋଇପଡ଼ିଛି ଗ୍ରାମ ଗୁଡ଼ିକ, ଯାହା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ହେଉ କିମ୍ବା ବିଭିନ୍ନ ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯାହା ଖବର ମଧ୍ୟ ଆସି ବିଭିନ୍ନ ଖବରକାଗଜରେ ବାହାରିବା ସହିତ ବିଭିନ୍ନ ସମୟରେ ଏହା ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ଯେଉଁ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଆଉ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ କଥା କୁହନ୍ତୁ କିମ୍ବା ଧାମନଗର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଇଁ କେଉଁଠି ନା କେଉଁଠି ଲୋକମାନେ ଫସି ରହିଛନ୍ତି। ତେବେ ଆମେ ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ଯେଉଁ ରାମଚନ୍ଦ୍ରପୁରରେ ଅଛୁ, ପଞ୍ଚାୟତରେ 4 ନମ୍ବର ୱାର୍ଡ଼ର, ଏଠି ମଧ୍ୟ ଲୋକମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଆମେ ଯେଉଁ ଠିଆ ହେଇଛୁ, ଏଠି ମଧ୍ୟ ଲୋକମାନେ ଜଳମନ୍ଦିର ରହିଛନ୍ତି। ତେବେ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛୁ, ତାକୁ ତ ନିଶ୍ଚିତ ଭାବରେ ଆଲୋଚନା କରିବୁ। ତ ଆଜ୍ଞା କ'ଣ କହିବେ, କିଭଳି ଏଇ ଯେଉଁ ଜଳମନ୍ଦିର ଆପଣ ରହିଛନ୍ତି, କେତେ ଦିନ ହେଲା ରହିଛନ୍ତି, କିଭଳି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ହେଉଛନ୍ତି? ଆଜ୍ଞା ଆମେ 3 ଦିନ ହେଲା ଜଳମନ୍ଦିର ରହିଛୁ, ପ୍ରଶାସନ ଏହାର କିଛି ପ୍ରତିକାର କରୁନି। ଆମେ ବାରମ୍ବାର ବି ପ୍ରତ୍ୟେକ ବର୍ଷ ଏଇରକମ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସି ଏଇରକମ ଜିନିଷ ଦେଖୁଛନ୍ତି, ତହସିଲଦାର ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ସବୁ ଆସିକି ଦେଖିକି ଯାଉଛନ୍ତି। ଏହାର ପ୍ରତିକାର କିଛି ନାହିଁ, ଘରେ ଘରେ ପାଣି ପଶିଯାଇଛି, ଛୁଆ ପିଲାମାନେ ବହୁ ହଇରାଣର ଅଛୁ, ରୋଷେଇବାସ କରିହେଉନି କି ଖାଇବା ବି କରିହେଉନି, ବହୁ ହଇରାଣ ଅବସ୍ଥା ଭିତରେ ଆମେ ରହିଛୁ। ନିଶ୍ଚିତ ଭାବରେ ଦେଖିବେ କିଭଳି ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ଅଭିଯୋଗ ଜଣାଉଥିଲେ, କେଉଁଠି ନା କେଉଁଠି ସେମାନେ ଏ ଯେଉଁ ପରିସ୍ଥିତି, ଆଜି ନୁହେଁ କାଲି ନୁହେଁ, ପ୍ରତି ବର୍ଷ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦାର ଯେଉଁ ଭାଇ ଅଛନ୍ତି, ଆଜ୍ଞା କ'ଣ ଯେଉଁ ଉପୁଜୁଛି ଏଇ ଯେଉଁ ପାଣି ଘେର ରହୁଛନ୍ତି, କ'ଣ ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଅସୁବିଧା କ'ଣ, ଏ ରାମଚନ୍ଦ୍ରପୁର ପଞ୍ଚାୟତ ପ୍ରତି ବର୍ଷ ଏବେକା ଜଳମଗ୍ନ ଅବସ୍ଥାରେ ରହୁଛି, ବୁଡ଼ିକି ଘର ଦ୍ୱାରା ପାଣି ରହୁଛି, ଛୁଆ ପିଲା ବହୁତ ହଇରାଣ ଦିଶିକି ହେଉଛନ୍ତି, ଖାଇବା ପିଇବା ବି ହେଇପାରୁନି, ରୋଷେଇବାସ ବି ହେଇପାରୁନି, ପ୍ରଶାସନ କ'ଣ କିଛି କ'ଣ ବୁଝିବ, କିଛି ବୁଝିବନି। ଏରକମ ହଜାର କାଟା କୁହାହେଇଛି, ସିଏ ବି ଡୁଆ ବ୍ଲକ ଭଲା ମନ୍ଦ ସେ ରାଜନୀତି ଯେତିକି ଲୋକ ପାରେ ସମିତ ପାରେ ଇଏ କଥା ସବୁ କୁହାହେଇଛି, କେହି ଆଦରେ ଗୁରୁ ଟିକେ ମୁଣ୍ଡରେ ପୁରେଇବେନି, କିଛି କରିବେନି, ଯାହା ଯେଉଁ ହଇରାଣକୁ ସେଇ ହଇରାଣ ବେଶୀ ବରଂ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ବହୁତ କ୍ଷତିଗ୍ରସ୍ତ ବି ରହୁଛନ୍ତି ଏଇ ପାଣି ପାଇଁ। ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଏ ନେଇ ପ୍ରଶାସନକୁ ସେମାନେ ବିଭିନ୍ନ ସମୟରେ ଜଣାଇଥିଲେ ମଧ୍ୟ, କିନ୍ତୁ ପ୍ରଶାସନ ଏ ପ୍ରତି ଧ୍ୟାନ ଦେଇନାହିଁ। ତେବେ ଆମେ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ରହିଛୁ, କିଭଳି ଦେଖିପାରୁଥିବେ ମୁଁ କ୍ୟାମେରାମ୍ୟାନ୍କୁ କହିବି, ଲୋକମାନେ ପାଣି ଘେର ରହିଛନ୍ତି, ଇଏ ହେଉଛି ସେଇ ଯେଉଁ ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କିଭଳି ପରିସ୍ଥିତି ଏବେ ଏଇ ଯେଉଁ ରହିଛନ୍ତି ଜଳମଗ୍ନରେ, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଜିକି ତ 3 ଦିନ ହେଇଗଲା ଲଘୁଚାପ ବର୍ଷାରେ ପ୍ରବଳ ପାଣି, ଫେର କୋରୋନା ଆରମ୍ଭ ହେଇଯିବ, କୋରୋନାରେ ପଡ଼ିକି ସଡ଼ିକି ଆଉ ବଞ୍ଚିକି ଦିଅନି, ଏଇ କୋରୋନାରେ ଯିମୁ ଆଉ। ଆଉ ଗତଥର ମୋର 80,000 ଟଙ୍କା ଯାଇଥିଲା, 3-4 ଏକର ଜମି କରିଥିଲି ବଖରା, ଏଥର 3 ଏକର କରିଛି, 60,000 ଟଙ୍କା ଚାଲିଗଲାଣି, ଆଉ ଇଏ କ୍ଷତି କିଏ ଦେବ? ପାଣିର ବି ଏପର୍ଯ୍ୟନ୍ତ 4 ଦିନ ହେଲା ରୋଷେଇ ହେଇନି, ମୁଁ ଉପାସର ସେମିତି ଭୋକିଲା ଅନେଇଛି, ଗୋଟେ ବିସ୍କୁଟ୍ ନାହିଁ କି ପାଣି ପ୍ୟାକେଟ୍ ଗୋଟେ ନାହିଁ, ପ୍ରଶାସନ କେହି ଦେଖାଦର୍ଶନ ନାହିଁ, ସେ ବି ଆମର ଏଠି ଯେଉଁ ସରପଞ୍ଚ ବି ଏଠି ଦେଖାଦର୍ଶନ ନାହିଁ ଆଜି 4 ଦିନ। ନିଶ୍ଚିତ ଭାବରେ ଯେଉଁ ଲୋକ ସାଧାରଣ ଲୋକମାନେ ଏ ମାନେ ଯେଉଁ ଚାଷୀ ଘର ବନ୍ଦୀ ଲୋକମାନେ ଯେଉଁ ଯାହାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଚାଷ ଜମି ମଧ୍ୟ ବ୍ୟାପକ କ୍ଷତି ହୋଇଛି ଏଇ ଅଞ୍ଚଳରେ, ସେମାନଙ୍କର ଅଭିଯୋଗ ଯାହା ଜଣାଉଛନ୍ତି। ତେବେ ଏ ପ୍ରତି କିଭଳି ଆଗାମୀ ଦିନରେ ଭଣ୍ଡାରୀ ପୋଖରୀ ପ୍ରଶାସନ ଧ୍ୟାନ ଦେବ ତାହା ତ ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଆମେ ଯେଉଁ ଜାଗାରେ ରହିଛୁ, ପ୍ରତିବର୍ଷ ଏଇ ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ପ୍ରତି କେବେ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ପ୍ରତି ଏଇ ଯେଉଁ ଗାଁରେ ପ୍ରତିବର୍ଷ ଯେଉଁ ଏ ସମସ୍ୟା ଦେଖାଯାଉଛି, ଆଗାମୀ ଦିନରେ କେତେ ବ୍ଲକ ପ୍ରଶାସନ କେବେ ଏ ପ୍ରତି ଦୃଷ୍ଟି ଦେବ ତାହା ତ ଆଗାମୀ ଦିନରେ ଦେଖିବାକୁ ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇ, ଅର୍ଗସ୍ ନ୍ୟୁଜ୍।